ଯାଉଛି ହିମାଳୟର ଶ୍ରୀ, ଅନ୍ତଧ୍ୟାନ ହୋଇଯାଉଛି ଉପତ୍ୟକାର ବରଫ, ଆଉ ଶ୍ୱେତ ସୁନ୍ଦରୀ ହୋଇ ରହିନାହିଁ ହିମାଳୟର ଅନେକ ଉପତ୍ୟକା, କମି କମି ଯାଉଛି ତୁଷାରପାତ। ହିମାଳୟ ଉପତ୍ୟକାରେ ଥିବା ଭାରତ ଓ ନେପାଳର ବିଭିନ୍ନ ରାଜ୍ୟଗୁଡ଼ିକରେ କମିବାରେ ଲାଗିଛି ତୁଷାରପାତ। ବର୍ଷା, ବରଫ ବର୍ଷା ଏବଂ ଶୀତଦିନ ମଧ୍ୟରେ ଲକ୍ଷ୍ୟ କରାଯାଉଛି ଅନେକ ଅନ୍ତର। ক্রমাগত ভাবে কমি কমি যাচ্ছি হিমালয়ের তুষারপাত ও শীত, বড়ুছি দিন ও রাতির তাপমাত্রা। খাস এই কারণর আউ হিমালয়ের অনেক পাহাড় উপরে বরফ দেখিবা মিলু না। যদি চলিত শীত ঋতু কহিবা, তেবে এথর বর্তমান সুদ্ধা মধ্যে ভারতর হিন্দু কুশঠারু আরম্ভ করে হিমালয়ের উচ্চ উচ্চ পাহাড় উপরে বরফ আদৌ না কহিলে চলে। ଗାଁ ଭା କେଉଁଠାରେ ଯଦି ଦୂରରୁ ସାମାନ୍ୟ ଧଳା ପାହାଡ଼ ଦେଖିବାକୁ ମିଳୁଛି ନହେଲେ ନାହିଁ। ହିମାଳୟରେ ବରଫ ବର୍ଷା ହ୍ରାସକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ବିଶ୍ୱ ବୈଜ୍ଞାନିକମାନେ। ଏହାର କାରଣ ଖୋଜିବାକୁ ନାନା ଗବେଷଣା ମଧ୍ୟ କରାଯାଇଛି। ମାତ୍ର ବରଫ ବର୍ଷା କମିବା ପଛରେ ସବୁଠୁ ବଡ଼ କାରଣ ଜଳବାୟୁ ପରିବର୍ତ୍ତନ ଏବଂ ଗ୍ଲୋବାଲ ୱାର୍ମିଂକୁ ଦର୍ଶାଯାଇଛି। ବର୍ତ୍ତମାନ ସୁଦ୍ଧା ହିମାଳୟର କିଛି ଅଞ୍ଚଳରେ ବରଫ ବର୍ଷା ହୋଇଥିବା ବେଳେ କିଛି ସ୍ଥାନରେ ଆଦୌ ନାହିଁ, କିନ୍ତୁ ଜାନୁଆରୀ ଶେଷ ସପ୍ତାହ ଉପରେ ଆଶା କରି ବସିଛି ପାଣିପାଗ ବିଭାଗ। 2024ରେ ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ଶୀତ ଋତୁରେ ଯେମିତି ବରଫ ବର୍ଷାର ଅଭାବ ଲାଗି ରହିଛି, ଏମିତିକି ବର୍ଷା ମଧ୍ୟ ହୋଇନାହିଁ। ଗତ ନଭେମ୍ବର ମାସରେ ପାହାଡ଼ିଆ ଅଞ୍ଚଳରେ 80% ବର୍ଷା ହୋଇଥିଲା, ଡିସେମ୍ବରରେ 70% ବର୍ଷାର ଅଭାବ ରହିଥିଲା, ଏ ବର୍ଷ ଜାନୁଆରୀରେ ବର୍ତ୍ତମାନ ସୁଦ୍ଧା 100% ବର୍ଷାର ଅଭାବ ରହିଛି। ଅର୍ଥାତ୍ ବର୍ଷା ଆଦୌ ହୋଇନାହିଁ, ଯାହାକି ହିମାଳୟ ଅଞ୍ଚଳର ପରିବେଶ ଓ ପାଣିପାଗକୁ ପ୍ରଭାବିତ କରୁଛି। ଶ୍ରୀନଗରସ୍ଥିତ ପାଣିପାଗ ବିଭାଗ ପ୍ରମୁଖ ମୁକ୍ତାର ଅହମ୍ମଦ କହିଛନ୍ତି, ଆଗାମୀ 7-8 ଦିନ ଭିତରେ ବରଫ ବର୍ଷା ହେବାର ଆଶା ରହିଛି। ଗତ କିଛି ବର୍ଷରେ ଶୀତ ଋତୁ ମଧ୍ୟ ହ୍ରାସ ପାଇଥିଲା। ଆଗରୁ ଜାମ୍ମୁ ଓ କାଶ୍ମୀରରେ ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଥଣ୍ଡା ପଡ଼ୁଥିଲା, ଏବେ ଏହା ଡିସେମ୍ବରରୁ ଜାନୁଆରୀ ପର୍ଯ୍ୟନ୍ତ ହିଁ ସୀମିତ ରହିଛି। ଏହାର କାରଣ ହେଲା କ୍ଲାଇମେଟ୍ ଚେଞ୍ଜ ଏବଂ ବୃଦ୍ଧି ପାଉଥିବା ତାପମାତ୍ରା। ବର୍ଷାର ଢାଞ୍ଚା ମଧ୍ୟ ବଦଳି ଯାଇଛି। ବର୍ଷା ହେବା କାରଣରୁ ବରଫ ତିଆରି ହେଉଥିଲା, ଏବେ ବର୍ଷା କମ୍ ହେଉଥିବାରୁ ବରଫ ମଧ୍ୟ କମ୍ ଜମୁଥିବା ଦେଖିବାକୁ ମିଳୁଛି। ଏହି ସ୍ଥିତି କେବଳ କାଶ୍ମୀରର ନୁହେଁ, ବରଂ ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ମଧ୍ୟ ସମାନ ସ୍ଥିତି ଲାଗି ରହିଛି। ଉତ୍ତରାଖଣ୍ଡ ଓ ହିମାଚଳର ସ୍କ୍ରି ରିଜର୍ଟସ୍ରେ ବରଫ ଆଦୌ ନାହିଁ, ଏଥିପାଇଁ ସ୍କ୍ରି କମ୍ପିଟିସନ୍ ହେଉନାହିଁ। ଅନ୍ନପୂର୍ଣ୍ଣା ରେଞ୍ଜର ଉପର ଭାଗରେ ମଧ୍ୟ ବହୁତ କମ୍ ବରଫ ବର୍ଷା ହେଉଛି। କାଠମାଣ୍ଡୁ ୟୁନିଭର୍ସିଟିର ପ୍ରଫେସର ରିଚନ ଭଗତ କହିଛନ୍ତି ଯେ ଏହି ବର୍ଷ ନେପାଳରେ ବହୁତ କମ୍ ବର୍ଷା ହୋଇଥିଲା, ବିଶେଷ କରି ଶୀତ ଋତୁରେ ନେପାଳର ହିମାଳୟରେ ମଧ୍ୟ ବରଫ ବର୍ଷା କମ୍ ହେଉଥିଲା। ହିମାଳୟରେ ବର୍ଷାରେ ବିଳମ୍ବ ଏବଂ କମ୍ ବରଫ ବର୍ଷା ଯୋଗୁଁ ଏହି ଅଞ୍ଚଳର ହାଇଡ୍ରୋ ଇକୋଲୋଜି ବିଗିଡ଼ିଯିବ, ଯାହାର ପ୍ରଭାବ ଫସଲ ଉପରେ ପଡ଼ିବ। ବର୍ଷା ନହେବା ଯୋଗୁଁ ଏବଂ କମ୍ ବରଫପାତ ଏହାର ପ୍ରମାଣ ଯେ ହିମାଳୟ ଅଞ୍ଚଳରେ ଦ୍ରୁତ ବେଗରେ ପାଣିପାଗ ବଦଳିବାରେ ଲାଗିଛି, ତାପମାତ୍ରା ବୃଦ୍ଧି ପାଉଛି। ତାପମାତ୍ରା ଏବଂ ବର୍ଷାକୁ ନେଇ ହିମାଳୟ ଅଞ୍ଚଳ ଅତ୍ୟନ୍ତ ସମ୍ବେଦନଶୀଳ। ଉତ୍ତର ଭାରତର ପାହାଡ଼ିଆ ଅଞ୍ଚଳରେ ବହୁତ କମ୍ ବର୍ଷା ହୋଇଛି, ପଶ୍ଚିମ ଝଡ଼ର ତୀବ୍ରତା ମଧ୍ୟ କମିଛି, ଯେଉଁଥିପାଇଁ ଡିସେମ୍ବର ଓ ଜାନୁଆରୀରେ ବର୍ଷା ଏବଂ ବରଫ ବର୍ଷା କମ୍ ହେଉଛି। ଗତବର୍ଷ ମଧ୍ୟ ବରଫ ବର୍ଷା ବିଳମ୍ବରେ ହୋଇଥିଲା। ICIMOD ଅଧ୍ୟୟନ ଅନୁସାରେ 2010-2010 ହିମାଳୟର ଗ୍ଲାସିୟର 65%ରୁ ଅଧିକ ହାରରେ ତରଳିବାରେ ଲାଗିଛି, ଯାହାକି ବିଗତ ଦଶକ ତୁଳନାରେ ଅଧିକ ଦ୍ରୁତ ରହିଛି। ନେପାଳରେ ସ୍ୱାଭାବିକଠାରୁ 1/3 ବରଫ କମ୍ ପଡ଼ୁଥିବା ଗତବର୍ଷ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ ନେପାଳ ଆସିଥିବା ବେଳେ ଜାଣିବାକୁ ପାଇଥିଲେ। ପୂର୍ବରୁ ଯେତିକି ବରଫ ପ୍ରସ୍ତୁତ ହେଉଥିଲା ଏବେ ଆଉ ସେତିକି ହେଉନାହିଁ।
ଆଉ ଏ ପରିବର୍ତ୍ତନ ଆସିଛି ମାତ୍ର 30 ବର୍ଷ ଭିତରେ। ହିମାଳୟ ଅଞ୍ଚଳରେ ବିଗତ 100 ବର୍ଷ ଭିତରେ ତାପମାତ୍ରା 0.74 ଡିଗ୍ରୀ ସେଲସିୟସ କୁ ବୃଦ୍ଧି ପାଇଥିବା ଲକ୍ଷ୍ୟ ମଧ୍ୟ କରାଯାଇଛି। ହିମାଳୟ ଅଞ୍ଚଳରେ ବିଗତ 100 ବର୍ଷ ଭିତରେ ତାପମାତ୍ରା 0.74 ଡିଗ୍ରୀ ସେଲସିୟସକୁ ବୃଦ୍ଧି ପାଇଥିବା ମଧ୍ୟ ଲକ୍ଷ୍ୟ କରାଯାଇଛି। ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଟିଭି।